Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4, 5, 6ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି, ଯାହାକି ଆପଣମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ମେରିଟ୍ ଏକ୍ଜାମରେ ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଲିଙ୍ଗ, ଜେଣ୍ଡର କ'ଣ? ତ ଅପସନ୍ 1, ପୁରୁଷ ଓ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ପାର୍ଥକ୍ୟ। ଅପସନ୍ 2, ପୁରୁଷ ଓ ମହିଳା ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ। ଅପସନ୍ 3, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏହାର ଆନ୍ସରଟିକୁ ଜଣାଇଛି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1, ପୁରୁଷ ଓ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ପାର୍ଥକ୍ୟ ହେଉଛି ଆମର ଲିଙ୍ଗ, ଜେଣ୍ଡର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍ତର ରେଳପଥର ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭରଙ୍କ ନାମ କ'ଣ? ତ ପ୍ରଥମ option Sunita Singh, second option Lakshmi Lakra, third option Rajeshwari ଦେବୀ। ତ ଏହାର ଉତ୍ତର ଆପଣ ନିହାତି ଜାଣିଥିବେ, କାହିଁକି ନା ମୁଁ ପୂର୍ବ ଭିଡ଼ିଓର କୁଇଜ୍ କୋଶ୍ଚିନ୍ ଏହାର ଉତ୍ତର କହିସାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଲକ୍ଷ୍ମୀ ଲାକ୍ରା ଆମର ଉତ୍ତର ରେଳପଥର ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ଆମର ହେଉଛି, କିଏ ସୁଲତାନାଜ ଡ୍ରିମ୍ ନାମକ ଗଳ୍ପ ଲେଖିଥିଲେ? ତ option 1, Begum Rokeya Shekhawat, option 2, Ahmad Sultan, option 3, Rokeya Khan. ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଭାବି ରଖନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1, ବେଗମ ରୋକେୟା ଶେଖାୱତ ଆମର ସୁଲତାନାଜ ଡ୍ରିମ୍ ନାମକ ଗଳ୍ପ ଲେଖିଥିଲେ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମେରିକାରୁ ବୋଟାନୀରେ ପ୍ରଥମ ପିଏଚ୍ ଡି ଡିଗ୍ରୀ ହାସଲ କରିଥିବା ମହିଳାଙ୍କ ନାମ କ'ଣ? ତ option 1, Jayashree Mishra, option 2, Snigdha Singh, option 3 ହେଉଛି ଜାନକୀ ଆମାଲ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବି ରଖନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଜାନକୀ ଆମାଲ ଆମର ପ୍ରଥମ ମହିଳା ଯିଏକି ଆମେରିକାରୁ ବୋଟାନୀରେ ପ୍ରଥମ ପିଏଚ୍ ଡି ଡିଗ୍ରୀ ହାସଲ କରିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ହ୍ୟୁମାନ୍ କମ୍ପ୍ୟୁଟର ଭାବରେ ଜଣାଶୁଣା ମହିଳାଙ୍କ ନାମ କ'ଣ? ଅପସନ୍ 1, ଶକୁନ୍ତଳା ଦେବୀ, ଅପସନ୍ 2, ଅନସୂୟା ଦେବୀ, ଅପସନ୍ 3, ରୋଶନୀ ପ୍ରଭା ଦେବୀ। ତ ଏହା ଉପରେ ଆମର ଗୋଟିଏ ମୁଭି ମଧ୍ୟ ତିଆରି ହୋଇଛି। ତ ଏହାର ଉତ୍ତର ଆପଣ ନିହାତି ଭାବରେ ଜାଣିଥିବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଶକୁନ୍ତଳା ଦେବୀ ହ୍ୟୁମାନ୍ କମ୍ପ୍ୟୁଟର ଭାବରେ ଜଣାଶୁଣା ମହିଳା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିସାଇଲ୍ ଓମେନ୍ ଭାବରେ କେଉଁ ମହିଳା ନିଜର ପରିଚୟ ସୃଷ୍ଟି କରିଛନ୍ତି? ତ ଅପସନ୍ 1 ହେଉଛି ସ୍ନିଗ୍ଧା ସେନ୍, ଅପସନ୍ 2, ଟେସି ଥୋମାସ, ଅପସନ୍ 3 ହେଉଛି ଆମର ମୋନିକା ସିଂ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଅତି ସହଜ ପ୍ରଶ୍ନ। ଏହା ମୁଁ ପୂର୍ବ ଭିଡ଼ିଓର କୁଇଜ୍ କୋଶ୍ଚିନ୍ରେ ମଧ୍ୟ ଆପଣଙ୍କୁ କହିସାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଟେସି ଥୋମାସ ଆମର ମିସାଇଲ୍ ଓମେନ୍ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଇସିଟିର ପୁରା ନାମ କ'ଣ? ତ ଅପସନ୍ 1 ହେଉଛି Information and Communication Terminology, option 2 ହେଉଛି Information and Curriculum Technology, option 3 ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବି ରଖନ୍ତୁ। ତ ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଆମର ଆଇସିଟିର ପୁରା ନାମ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟି ପ୍ୟାକ୍ର ପୁରା ନାମ କ'ଣ? ତ ଅପସନ୍ 1 ହେଉଛି Technological Pedagogical Content Knowledge, option 2 ହେଉଛି Technological Pedagogical Course Knowledge, option 3 ହେଉଛି ଟେକ୍ନୋଲୋଜିକାଲ ପ୍ରି କଣ୍ଟେଣ୍ଟ ନଲେଜ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଉତ୍ତର ଭାବି ରଖନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତରଟି ଆମର ହେଉଛି option 1, technological pedagogical content knowledge ଆମର ଟି ପ୍ୟାକ୍ର ପୁରା ନାମ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଇସିଟି ବ୍ୟବହାର ପାଇଁ ଶିକ୍ଷାର୍ଥୀଙ୍କର କେତୋଟି ଦିଗ ବୁଝିବା ଆବଶ୍ୟକ? ତ ଅପସନ୍ 1 3ଟି, ଅପସନ୍ 2 5ଟି, ଅପସନ୍ 3 ହେଉଛି 7ଟି। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ ଭାବି ରଖନ୍ତୁ। ତ ଏହାର ସଠିକ୍ ଉତ୍ତରଟି ଆମର ହେଉଛି ଅପସନ୍ 2, 5ଟି ଦିଗ ଆମେ ବୁଝିବା ଆବଶ୍ୟକ ଯେତେବେଳେ ଆମେ ଆଇସିଟି ବ୍ୟବହାର କରି ଶିକ୍ଷାଦାନ କରୁଛେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣିତ ବିଷୟ ପାଇଁ କେଉଁ ଟେକ୍ନୋଲୋଜି ବା ଆଇସିଟି ବ୍ୟବହାର କରାଯିବ? ତ ଅପସନ୍ 1 ଆମର ହେଉଛି ଜିଓଜେବ୍ରା, ଅପସନ୍ 2 ଆଲଜେବ୍ରା, ଅପସନ୍ 3 ହେଉଛି ମ୍ୟାଥ୍ କୁଇଜ୍। ତ ଏହାର ଉତ୍ତର ଆପଣ ନିହାତି ଜାଣିଥିବେ, ଆମର ପୂର୍ବ କୁଇଜ୍ ସେକ୍ସନରେ ଏହାର ଉତ୍ତରଟିକୁ ମୁଁ କହିସାରିଛି। ତ ଏହାର ସଠିକ୍ ଉତ୍ତରଟି ଆମର ହେଉଛି ଉତ୍ତର ଅପସନ୍ 1 ଜିଓଜେବ୍ରା। ତାହେଲେ ଗଣିତ ବିଷୟ ପାଇଁ ଆମେ ଜିଓଜେବ୍ରା ଟେକ୍ନୋଲୋଜି ବା ଆଇସିଟି ବ୍ୟବହାର କରି ଶିକ୍ଷାଦାନ କରିପାରିବା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ବିଷୟ ପାଇଁ କେଉଁ ଟେକ୍ନୋଲୋଜି ବା ଆଇସିଟି ବ୍ୟବହାର କରାଯିବ? ଅପସନ୍ 1 ଆମର ହେଉଛି ଗୋଲକ, ଅପସନ୍ 2 ହେଉଛି ଆର୍ଥ, ଅପସନ୍ 3 ହେଉଛି ଭୁବନ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତର ଭାବନ୍ତୁ। ଏହା ଅତି ସହଜ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ଆମେ ଭୂଗୋଳ ବିଷୟ ପାଇଁ ଭୁବନ ଗୋଟେ ଟେକ୍ନୋଲୋଜି ଅଛି ଯାହାକୁ କି ଆମେ ବ୍ୟବହାର କରି ଭୂଗୋଳ ଶିକ୍ଷାଦାନ ଦେଇପାରିବା। ତ ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ସମନ୍ୱିତ ଶିକ୍ଷଣ କହିଲେ କ'ଣ? ତ ଅପସନ୍ 1 କଳା ମାଧ୍ୟମରେ ଶିକ୍ଷା, ଅପସନ୍ 2 ହେଉଛି କଳା ମାଧ୍ୟମରେ କ୍ରୀଡ଼ା, ଅପସନ୍ 3 ହେଉଛି କଳା ମାଧ୍ୟମରେ ଗଳ୍ପ। ତ 5 ସେକେଣ୍ଡର ସମୟ ଆପଣଙ୍କୁ ମିଳୁଛି, ଆପଣ ଏହାର ଉତ୍ତର ଭାବନ୍ତୁ। ଏହାର ସଠିକ୍ ଉତ୍ତରଟି ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, କଳା ମାଧ୍ୟମରେ ଶିକ୍ଷା ହେଉଛି ଆମର କଳା ସମନ୍ୱିତ ଶିକ୍ଷଣ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣ ପାଇଁ ମୂଲ୍ୟାୟନ କହିଲେ କ'ଣ ବୁଝ? ତ ଅପସନ୍ 1 ଆମର ହେଉଛି ମାନ ନିର୍ଦ୍ଧାରଣ କରିବା, ଅପସନ୍ 2 ହେଉଛି ଯୋଜନା ପ୍ରସ୍ତୁତ କରିବା, ଅପସନ୍ 3 ହେଉଛି ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ କରିବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତରଟି ଆମର ହେଉଛି 3, ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ କରିବା ହେଉଛି ଆମର ଶିକ୍ଷଣ ପାଇଁ ମୂଲ୍ୟାୟନ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ କ'ଣ ଆକଳନ କରେ? ତ ଅପସନ୍ 1ରେ ଆମର ହେଉଛି ଶିକ୍ଷଣ ଦକ୍ଷତା, ଅପସନ୍ 2 ହେଉଛି ଶିକ୍ଷଣ ଫଳାଫଳ, ଅପସନ୍ 3 ହେଉଛି ଉଭୟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆପଣ 5 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ଆପଣଙ୍କ ସ୍କ୍ରିନ୍ରେ ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଏହା ଉଭୟ ଶିକ୍ଷଣ ଦକ୍ଷତା ଏବଂ ଶିକ୍ଷଣ ଫଳାଫଳକୁ ଆକଳନ କରିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ଶିକ୍ଷା କାହାକୁ ବୁଝାଏ? ତ ଅପସନ୍ 1 ଏହା କୌଣସି ବିଷୟ ନୁହେଁ, ଅପସନ୍ 2 ଏହା କେବଳ ଏକ ଇଚ୍ଛାଧୀନ ବିଷୟ, ଅପସନ୍ 3 ହେଉଛି ଆମର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ବିଷୟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତରଟି ଆମର ହେଉଛି ଅପସନ୍ 3, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆମର କଳା ଶିକ୍ଷା ହେଉଛି ଏକ ବାଧ୍ୟତାମୂଳକ ବିଷୟ। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନ ନିର୍ଦ୍ଧାରଣର ଶେଷ ପର୍ଯ୍ୟାୟ କ'ଣ? ତ ଅପସନ୍ 1ରେ ଆମର ହେଉଛି ଯୋଜନା ପ୍ରସ୍ତୁତି, ଅପସନ୍ 2 ହେଉଛି ଉପସ୍ଥାପନ, ଅପସନ୍ 3 ଶିକ୍ଷଣରେ ମୂଲ୍ୟାୟନ। ତ 5 ସେକେଣ୍ଡ ସମୟ ଆପଣଙ୍କୁ ମିଳୁଛି, ଆପଣ ଉତ୍ତର ଭାବନ୍ତୁ। ଆମର ଏକ୍ଜାମ୍ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେଉଛି 3, ଶିକ୍ଷଣରେ ମୂଲ୍ୟାୟନ ଆମର ମାନ ନିର୍ଦ୍ଧାରଣର ଶେଷ ପର୍ଯ୍ୟାୟ ଅଟେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।